କେଉଁଝରରେ ଚାଇନିଜ୍ ଫୁଡ୍ ଲଭର୍ ଅଛନ୍ତି କି? ତାହେଲେ ଏଇ ଜାଗାକୁ ମିସ୍ କରନ୍ତୁନି। ଆଜି ମୁଁ ମୋ ଭଉଣୀ ଆଣ୍ଡ କିଛି ଫ୍ରେଣ୍ଡସ୍ମାନଙ୍କ ସହିତ ଗୋଟେ ନୂଆ ଜାଗାକୁ ଯାଇଥିଲି ଇନଷ୍ଟାଗ୍ରାମର ରିଲ୍ ଦେଖିକି। ଆଣ୍ଡ ଏଇ ଜାଗାର ଭିଡ଼ିଓଟା ବେଶୀ ହିଁ ଭାଇରାଲ ହେଇଥିଲା, ତ ଭାବିଲି ଚାଲ ଆଜି ଥରେ ଟ୍ରାଏ କରିକି ଦେଖିବା। ଜାଗାର ନାଁ ହେଲା ୟେତି ଦ ମଙ୍କ। ସତ କହିବି ମେନୁ ଖୋଲିବା ପରେ ହିଁ ମୁଁ ବୁଝିଗଲି ଚାଇନିଜ୍ ଆଣ୍ଡ ନେପାଲି ଷ୍ଟାଇଲର ବହୁତ ସାରା ଭେରାଇଟି ଏଠି ଆଭେଲେବଲ୍ ଅଛି ଆଣ୍ଡ ପ୍ରାଇସ୍ ବି ମୋତେ ବହୁତ ରିଜନେବଲ୍ ଲାଗିଲା। ଆମେ ଏଠି ଅର୍ଡର କରିଥିଲୁ ପନିର ଷ୍ଟିମ୍ ମୋମୋ, ଭେଜ୍ ଫ୍ରାଏଡ୍ ମୋମୋ, ମଶରୁମ୍ ଡ୍ରାଗନ୍ ଆଣ୍ଡ ଯେତେବେଳେ ଆମେ ପନିର ଷ୍ଟିମ୍ ମୋମୋ ଖାଇଲୁ, ଟ୍ରଷ୍ଟ ମି, ଓ ମାଇ ଗଡ୍, ଏତେ ଫ୍ଲେଭରଫୁଲ୍ ମୋମୋ ମୁଁ ଆଗରୁ କେବେ ବି ଖାଇନଥିଲି। ମୋର ପର୍ସନାଲ ଏକ୍ସପିରିଏନ୍ସରେ କହୁଛି, କେଉଁଝରରେ ଏମିତି ବେଷ୍ଟ ମୋମୋ ମୁଁ ଫର୍ଷ୍ଟ ଟାଇମ୍ ପାଇଁ ପର୍ସନାଲି ମୋ ପାଇଁ ଏଇଟା କେଉଁଝର ବେଷ୍ଟ ମୋମୋ ଏକ୍ସପିରିଏନ୍ସ। ତାପରେ ମଶରୁମ୍ ଡ୍ରାଗନ୍, ଏକଦମ ପରଫେକ୍ଟ ମସାଲେଦାର ଟେଷ୍ଟ, କ୍ରଞ୍ଚ ପ୍ରେଜେଣ୍ଟେସନ ସବୁ ଟପ୍ କ୍ଲାସ୍। ଭେଜ୍ ରୋଲ୍ ବି ବହୁତ ଫ୍ରେଶ ଥିଲା, ଷ୍ଟଫିଂ ପୁରା ଭରପୁର, ସସ୍ ଫ୍ଲେଭର ବହୁତ ବାଲାନ୍ସ ଥିଲା। ଯଦି ଆପଣ ଚାଇନିଜ୍ ଫୁଡ୍ ଭଲ ପାଆନ୍ତି ତାହେଲେ ମୋର ଗୋଟେ ରେକମେଣ୍ଡେସନ, ଥରେ ଆସିକି ଏଇ ପ୍ଲେସକୁ ଭିଜିଟ୍ କରନ୍ତୁ, ଆପଣ କେବେ ବି ଡିସଆପଏଣ୍ଟ ହେବେନି। ଲୋକେସନଟା ହେଉଛି କେଉଁଝର ମାଇନିଂ ଇଞ୍ଜିନିୟରିଂ କଲେଜ, ଫ୍ରଣ୍ଟ ଅଫ୍ ମେନ୍ ଗେଟ୍।